ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆମେ ଇତିହାସ ବହିରେ ତ ଅନେକ ଯୁଦ୍ଧ ଏବଂ ବିଦ୍ରୋହର କାହାଣୀ ପଢ଼ିଛୁ, ଠିକ୍ ନା? କିନ୍ତୁ ଆଜି ଆମେ ଏମିତି ଏକ ବିଷୟରେ କଥା ହେବା, ଯାହା ଖାଲି କିଛି ଲଢ଼େଇ ଭିତରେ ସୀମିତ ନୁହେଁ। ଏହା ହେଉଛି ସମ୍ବଲପୁରର ଏକ ହୃଦୟସ୍ପର୍ଶୀ ମାନବିକ ଗାଥା, ଯେଉଁଠି ପିଢ଼ି ପରେ ପିଢ଼ି ନିଜ ମାଟି ପାଇଁ ଅତୁଳନୀୟ ବଳିଦାନ ଦେଇଥିଲେ। ବ୍ରିଟିଶମାନଙ୍କ ବିରୁଦ୍ଧରେ ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ଜମିଦାର ପରିବାରଗୁଡ଼ିକ କିପରି ନିଜର ସର୍ବସ୍ୱ ହରାଇଥିଲେ, ଆସନ୍ତୁ ତାହା ଉପରେ ଏକ ନଜର ପକାଇବା। ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖିନେବା କେଉଁ ଚାରୋଟି ପରିବାର ଉପରେ ଆମେ ମୁଖ୍ୟତଃ ଆଲୋଚନା କରିବା। ପ୍ରଥମେ ଘେଁସ ବଂଶର ବଳିଦାନ, ତାପରେ କୋଲାବିରା ବିଶ୍ୱାସଘାତକତା, ତାପରେ ଆମେ ଦେଖିବା ଖିଣ୍ଡା ବଂଶର ଲୁପ୍ତ ପିଢ଼ି ଏବଂ ଶେଷରେ ଲଖନପୁରର ଦୀର୍ଘ କାରାବାସ କଥା। ବିଭାଗ 1, ଘେଁସ ପରିବାରର ବଳିଦାନ, ସିଂଘୋଡ଼ା ଘାଟିର ସୁରକ୍ଷା। ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ଯୁଦ୍ଧରେ ରାସ୍ତା ଅବରୋଧ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ସମ୍ବଲପୁରର ପ୍ରବେଶ ଦ୍ୱାର ଥିଲା ସିଂଘୁଡ଼ା ଘାଟି। ଆଉ ସେଇଠି ମାଧୋ ସିଂହ ଆଉ ତାଙ୍କ ପୁଅମାନେ ବ୍ରିଟିଶ ସେନା ଆଗରେ ପାହାଡ଼ ଭଳି ଠିଆ ହୋଇଯାଇଥିଲେ। ସମ୍ପୂର୍ଣ୍ଣ ବ୍ଲକେଡ୍, ମାନେ ସେମାନଙ୍କ ବିନା ଅନୁମତିରେ ପାର ହେବା ବିଲକୁଲ ଅସମ୍ଭବ ଥିଲା। ଏହି ଜିଦ୍ ଆଉ ତୀବ୍ର ସଂଘର୍ଷ ହିଁ ଶେଷରେ ଘେଁସ ପରିବାରର ଏକ ବଡ଼ ବଳିଦାନର କାରଣ ପାଲଟିଲା। ଏହି ଘଟଣାଗୁଡ଼ିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କେମିତି ଗୋଟେ ପରିବାରକୁ ଧୀରେ ଧୀରେ ଶେଷ କରିଦିଆଗଲା। 1858 ଫେବୃଆରୀରେ ହଟେ ସିଂ ଆହତ ହୋଇ ସବୁଦିନ ପାଇଁ କାମିକା ବଧିର ହୋଇଗଲେ। ସେହି ବର୍ଷ ଶେଷ ବେଳକୁ ପରିବାରର ମୁଖ୍ୟ ବୃଦ୍ଧ ମାଧୋ ସିଂଙ୍କୁ ସିଧା ଫାଁସି ଦିଆଗଲା। କଥା ସେଠି ସରିଲାନି। ହଟେ ସିଂଙ୍କୁ ଆଣ୍ଡାମାନର ଭାଇପର ଆଇଲ୍ୟାଣ୍ଡ ପଠେଇ ଦିଆଗଲା ଆଜୀବନ ନିର୍ବାସନରେ, ଯେଉଁଠୁ ସେ ଆଉ କେବେ ଫେରିଲେନି। ଆଉ 1865ରେ କୁଞ୍ଜଲ ସିଂଙ୍କୁ ବି ଧରି ଫାଁସି ଦିଆଗଲା। ଭାବନ୍ତୁ ଟିକେ, ପୁରା ପରିବାର କେମିତି ଉଜୁଡ଼ିଗଲା। ଏବେ ଆମେ ଯିବା ଆମର ଦ୍ୱିତୀୟ ବିଭାଗକୁ, କୋଲାବିରା ବିଶ୍ୱାସଘାତକତା। ଏହା ହେଉଛି ଭାଙ୍ଗି ଯାଇଥିବା ଚୁକ୍ତି ଆଉ ଏକ ଅତ୍ୟନ୍ତ ଦୁଃଖଦ ଅନ୍ତର କାହାଣୀ। ଏହି ଟାଇମଲାଇନଟା ଆପଣଙ୍କୁ ଦେଖାଇବ ଯେ ପରିସ୍ଥିତି କେତେ ଭୟଙ୍କର ଥିଲା। ନଭେମ୍ବର 1857ରେ ଇଂରେଜମାନେ ତୋପ ଲଗେଇ ତାଙ୍କ ଘର ଉଡ଼େଇଦେଲେ। ତାପର ମାସରେ ହିଁ କୃଷ୍ଣଚନ୍ଦ୍ର ସିଂହ ଯୁଦ୍ଧରେ ଶହୀଦ ହେଲେ। କରୁଣାକର ସିଂହ ବହୁତ ଅସୁସ୍ଥ ଥିଲେ, ତେଣୁ ସେ ବାଧ୍ୟ ହୋଇ ଆତ୍ମସମର୍ପଣ କଲେ। କିନ୍ତୁ ଜାଣିଛନ୍ତି କ'ଣ ହେଲା? କ୍ଷମା ମିଳିବା ବଦଳରେ ତାଙ୍କୁ ବି ଫାଶୀ ଦିଆଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, 1861ରେ ଶାନ୍ତି ଚୁକ୍ତି ଆଧାରରେ ଯେତେବେଳେ କହ୍ନେଇ ଆଉ ଖଗେଶ୍ୱର ଆତ୍ମସମର୍ପଣ କଲେ, ତାଙ୍କୁ ବି ବିଶ୍ୱାସଘାତକତା କରି ଶେଷରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଏହି ଶାନ୍ତି ଚୁକ୍ତି ପରେ ଅନ୍ୟାୟ ଫାଶୀ ଏତେ ସାଂଘାତିକ ଥିଲା ଯେ ଏହା ସିଧାସଳଖ ଲଣ୍ଡନର ଗଣମାଧ୍ୟମରେ ମଧ୍ୟ ହଇଚଇ ସୃଷ୍ଟି କରିଥିଲା। ମାର୍ଚ୍ଚ 1862ରେ ଲଣ୍ଡନର ଆଲେନ୍ସ ଇଣ୍ଡିଆନ୍ ମେଲ୍ ଖବରକାଗଜ ସ୍ପଷ୍ଟ ଭାବରେ ଲେଖିଲା ଯେ ବ୍ରିଟିଶ ଅଧିକାରୀଙ୍କ ଭିତରେ ତାଳମେଳର ଅଭାବରେ ହିଁ ଏମିତି ବିନା କାରଣରେ ଫାଶୀ ଦିଆଯାଇଛି। ମାନେ ସେତେବେଳେ ଖୁଦ୍ ଇଂରେଜ ଗଣମାଧ୍ୟମରେ ବି ଏହାକୁ ଭୁଲ ବୋଲି ଦର୍ଶାଇଥିଲା। ବର୍ତ୍ତମାନ ଏହି ଦୁଇ ପରିବାରକୁ ଟିକେ ତୁଳନା କରିବା। ଗୋଟିଏ ପଟେ ଘେଁସି ପରିବାର, ଯିଏ ଶେଷ ଯାଏଁ ହାର ନ ମାନି ଲଢ଼ିଲେ ଆଉ ତାଙ୍କୁ ଫାଶୀ କିମ୍ବା ନିର୍ବାସନ ଦିଆଗଲା। ଅନ୍ୟପଟେ କୋଲାବିରା ପରିବାର, ଯେଉଁମାନେ ଶାନ୍ତି ଚୁକ୍ତି ଉପରେ ଭରସା କରି ଆତ୍ମସମର୍ପଣ କଲେ। ହେଲେ ତାଙ୍କ ପରିଣାମ କ'ଣ ହେଲା? ସେମାନଙ୍କୁ ବି ଫାଶୀ ହିଁ ମିଳିଲା। ଏଥିରୁ ଗୋଟେ କଥା ପୁରା ସ୍ପଷ୍ଟ ଯେ ସେତେବେଳେ ଜମିଦାରମାନେ ଯେଉଁ ବାଟ ବାଛିଲେ ବି ବିପଦ ଏବଂ ମୃତ୍ୟୁ ସମ୍ପୂର୍ଣ୍ଣ ସୁନିଶ୍ଚିତ ଥିଲା। ଏବେ ଆସିବା ଏହି ବିଶ୍ଳେଷଣର ସବୁଠୁ ଭାବପ୍ରବଣ ଅଧ୍ୟାୟକୁ, ବିଭାଗ 3, ଖିଣ୍ଡା ବଂଶର ଲୁପ୍ତ ପିଢ଼ି, ଯେଉଁଠି ଆମେ ବୀର ସୁରେନ୍ଦ୍ର ସାଇଙ୍କ ବଂଶର ଅଖଣ୍ଡ ନିଷ୍ଠା ଆଉ ବଳିଦାନ ଦେଖିବାକୁ ପାଇବା। ଆଚ୍ଛା, ସ୍କ୍ରିନ୍ରେ ଥିବା ଏହି ସଂଖ୍ୟାଟିକୁ ଟିକେ ଦେଖନ୍ତୁ, 37। ଏହା କୌଣସି ସାଧାରଣ ନମ୍ବର ନୁହେଁ। ଏହା ହେଉଛି ସେହି ବର୍ଷ ସଂଖ୍ୟା, ଯେତେ ଦିନ ବୀର ସୁରେନ୍ଦ୍ର ସାଏ ନିଜ ଜୀବନର ଅମୂଲ୍ୟ ସମୟ କେବଳ ଗୋଟେ ଅନ୍ଧାରିଆ ଜେଲ୍ ଭିତରେ ବିତାଇ ଦେଇଥିଲେ। ଗୋଟେ ମଣିଷର ଜୀବନର 37 ବର୍ଷ, ଚିନ୍ତା କରନ୍ତୁ କେତେ ବଡ଼ କଥା। ଆଉ ଏହି ନମ୍ବର ତାଠାରୁ ବି ବେଶୀ ଆଶ୍ଚର୍ଯ୍ୟଜନକ, 47। ସୁରେନ୍ଦ୍ର ସାଏଙ୍କ ଭାଇ ଉଦନ୍ତ ସାଏ ପୁରା 47 ବର୍ଷ ବନ୍ଦୀ ହୋଇ ରହିଥିଲେ। ନିଜ ମାଟି ପାଇଁ ପ୍ରାୟ ଅଧା ଶତାବ୍ଦୀ କାଳ କାରାଗାରରେ ରହିବା, ସତରେ ଏହାକୁ ବିଶ୍ୱାସ କରିବା ମଧ୍ୟ କଷ୍ଟ ଲାଗେ। ଏବଂ ଏହି ସଂଖ୍ୟା 8, ଏହା ସେହି ପରିବାରର ମୋଟ କ୍ଷତିକୁ ଦର୍ଶାଉଛି। ଖିଣ୍ଡା ବଂଶର ଗୋଟିଏ କି ଦୁଇଟି ନୁହେଁ, ପୁରା ତିନୋଟି ପିଢ଼ିରୁ ସମୁଦାୟ ଆଠ ଜଣ ସଦସ୍ୟ ଏହି ସଂଗ୍ରାମରେ ବଳିଦାନ ଦେଇଛନ୍ତି। ଏତେ ବଡ଼ ଦୁଃଖ ସହିବା ପରେ ବି ସେମାନେ କେବେ ହେଲେ ବ୍ରିଟିଶ ଆଗରେ ମୁଣ୍ଡ ନୁଆଇଁ ନଥିଲେ। ସେମାନଙ୍କର ଲୟାଲିଟି ବା ନିଷ୍ଠା ବିଲକୁଲ ଅତୁଟ ଥିଲା। ଆଉ ଏହି ଚାର୍ଟରୁ ଆମେ ପ୍ରକୃତ ଚିତ୍ର ଦେଖିପାରିବା, ସେହି ଆଠ ଜଣଙ୍କ ସହ ପ୍ରକୃତରେ କ'ଣ ହେଲା। ଚାରିଜଣ ତ ଜେଲ୍ରେ ବନ୍ଦୀ ଥାଇ ହିଁ ପ୍ରାଣ ହାରିଲେ। ଦୁଇ ଜଣଙ୍କୁ 13 ବର୍ଷ ପରେ ନିର୍ବାସନ ସର୍ତ୍ତରେ ଛଡ଼ାଗଲା, ଜଣକୁ ଫାଶୀ ଦିଆଗଲା ଆଉ ଅନ୍ୟ ଜଣେ ରଣକ୍ଷେତ୍ରରେ ଶହୀଦ ହେଲେ। ଗୋଟିଏ ପରିବାର କିପରି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଗଲା, ତାହା ଭାବିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଆମେ ଖାଲି ଯୁଦ୍ଧ ଆଉ ବନ୍ଦୀଘର କଥା କହୁଛୁ ସତ, କିନ୍ତୁ ଏହି କଥାଟା ଟିକେ ଧ୍ୟାନ ଦିଅନ୍ତୁ। ସୁରେନ୍ଦ୍ର ସାଏଙ୍କ ଭଉଣୀ ଅଞ୍ଜନା ସାରା ଜୀବନ ଅବିବାହିତ ରହିଗଲେ, କାରଣ ତାଙ୍କ ଭାଇମାନେ ସବୁବେଳେ ଯୁଦ୍ଧ କିମ୍ବା ଜେଲରେ ଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ବଳିଦାନ ମାନେ ଖାଲି ମରିଯିବା ନୁହେଁ, ବରଂ ବଞ୍ଚି ରହି ପରିବାରର ଲୋକମାନେ ଏମିତି ନୀରବରେ ଯେଉଁ କଷ୍ଟ ସହିଲେ, ତାହା ବି ଏକ ବିରାଟ ବଡ଼ ତ୍ୟାଗ ଥିଲା। ଶେଷରେ ଆମେ ଆସିଗଲେ ଆମର ଚତୁର୍ଥ ଏବଂ ଅନ୍ତିମ ବିଭାଗକୁ, ଲଖନପୁର ପରିବାରର ଦୀର୍ଘ କାରାବାସ, ଅସିରଗଡ଼ ଦୁର୍ଗର କାହାଣୀ। ବେଳେବେଳେ ବାହାର ଶତ୍ରୁଠାରୁ ନିଜ ଲୋକ ହିଁ ବେଶୀ କ୍ଷତି କରନ୍ତି। ଲଖନପୁର କ୍ଷେତ୍ରରେ ଠିକ୍ ସେଇଆ ହିଁ ହେଲା। ପରିବାର ଭିତରେ ଥିବା କିଛି ନିଜ ଲୋକ, ବିଶେଷ କରି ତାଙ୍କ ଦାଦାମାନଙ୍କର ସୂଚନା ପାଇ ବ୍ରିଟିଶ ସେନା ମୁଖ୍ୟ ନେତା କମଳ ସିଂ ଦାଉ ଏବଂ ଖଗେଶ୍ୱର ସିଂଙ୍କୁ ଧରିବାରେ ସଫଳ ହୋଇଗଲେ। ନିଜ ଲୋକଙ୍କ ବିଶ୍ୱାସଘାତକତା ସବୁବେଳେ ସବୁଠୁ ବେଶୀ କଷ୍ଟ ଦେଇଥାଏ। ସେମାନଙ୍କ ଜୀବନକୁ କିଭଳି ଯୋଜନାବଦ୍ଧ ଭାବରେ ନଷ୍ଟ କରାଗଲା, ତାହା ଏଠାରେ ସ୍ପଷ୍ଟ ଦେଖାଯାଉଛି। ପ୍ରଥମେ ଶାନ୍ତି ଚୁକ୍ତି ହେଲା, ତାପରେ ମିଛ ଡକାଇତି କେସ୍ ଲଗାଗଲା, ତାପରେ ପୁରସ୍କାର ଲୋଭରେ ସାରଙ୍ଗଗଡ଼ର ସୈନ୍ୟମାନେ ତାଙ୍କୁ ଧରାଇଦେଲେ। 1866 ମସିହାରୁ ସେମାନଙ୍କୁ ଅସିରଗଡ଼ ଦୁର୍ଗରେ ବନ୍ଦୀ କରାଗଲା। ଆଉ ଶେଷରେ 25 ବର୍ଷରୁ ଅଧିକ କାଳ ଜେଲରେ ରହି କମଳ ସିଂ 72 ବର୍ଷ ବୟସରେ ଏବଂ ଖଗେଶ୍ୱର ସେହି ଅସିରଗଡ଼ରେ ହିଁ କିଡ୍ନି ରୋଗରେ ଆଖି ବୁଝିଲେ। ଏବେ ଏହି ଟେବୁଲକୁ ଟିକେ ଦେଖନ୍ତୁ। ଏଇଟା ଏକଦମ ସ୍ପଷ୍ଟ କରିଦେଉଛି ଯେ ଘେଁସ, କୋଲାବିରା, ଖିଣ୍ଡା ଏବଂ ଲଖନପୁର, ଏହି ଚାରୋଟି ଯାକ ପରିବାର କିପରି ଏକାଭଳି କଷ୍ଟ ଭୋଗିଛନ୍ତି। କାହାର ଫାଶୀ ହେଲା, କେହି ରଣକ୍ଷେତ୍ରରେ ଶହୀଦ ହେଲେ ତ ଆଉ କେହି ବର୍ଷ ବର୍ଷ ଧରି ଜେଲରେ ପଡ଼ି ରହିଲେ। ନିଜ ମାଟିକୁ ସୁରକ୍ଷିତ ରଖିବାର ଦାମ ଯେ ଏତେ ବଡ଼ ଆଉ ବିନାଶକାରୀ ହୋଇପାରେ, ତାହା ଆମେ ଏଠାରୁ ଶିଖିପାରିବା। ତାହେଲେ ଆଜିର ଏହି ଆଲୋଚନା ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ଯେତେବେଳେ କୌଣସି ଆନ୍ଦୋଳନରେ ଗୋଟେ ପରିବାରର ଗୋଟିଏ କି ଦୁଇଟି ନୁହେଁ, ବରଂ ଲଗାତାର ତିନୋଟି ପିଢ଼ି ନିଶ୍ଚିହ୍ନ ହୋଇଯାଏ, ସେତେବେଳେ ଆମେ ସେହି ଐତିହାସିକ ସଂଗ୍ରାମକୁ ବା ସେମାନଙ୍କର ଦୃଢ଼ତାକୁ କେଉଁ ଦୃଷ୍ଟିରେ ଦେଖିବା ଉଚିତ? ଏହି ଅକଳ୍ପନୀୟ ମାନବିକ ମୂଲ୍ୟ କେବଳ ଇତିହାସ ବହିର ପୃଷ୍ଠାରେ ସୀମିତ ରହିବା ଉଚିତ କି? ଏହା ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏବଂ କୌତୂହଳପୂର୍ଣ୍ଣ ବିଷୟ ସହିତ। ଧନ୍ୟବାଦ।